ଆଇସିସି ୱାର୍ଲଡ କପ୍ 2023 ସର୍ବାଧିକ ରନ୍ କରିବେ ରୋହିତ ଶର୍ମା, କାରଣ କହିଲେ ବୀରେନ୍ଦ୍ର ସେହ୍ୱାଗ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବେଇ ଦିଅନ୍ତୁ। ତେବେ ସୂଚନା ଅନୁସାରେ, ଆସନ୍ତା ଦିନିକିଆ ବିଶ୍ୱକପ୍ରେ ସବୁଠାରୁ ଅଧିକ ରନ୍ କରିବେ ଭାରତୀୟ ଅଧିନାୟକ ରୋହିତ ଶର୍ମା। ତେବେ ଏପରିକି ଆକଳନ କରିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ। ତେବେ ଆସନ୍ତା ସପ୍ତାହରେ ଆରମ୍ଭ ହେବ ଏସିଆ କ୍ରିକେଟ ଜଗତର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ଏସିଆ କପ୍ 2023। ତେବେ ଏହାପରେ ମାତ୍ର କିଛି ଦିନର ଅପେକ୍ଷା। ତେବେ ଭାରତରେ ଆରମ୍ଭ ହୋଇଯିବ ଦିନିକିଆ କ୍ରିକେଟ ବିଶ୍ୱକପ୍ 2023। ତେବେ ଏଥିରେ କେଉଁ ଚାରୋଟି ଦଳ ସେମିଫାଇନାଲକୁ ଯିବେ, ସେ ନେଇ ଅନେକ କ୍ରିକେଟ ସମୀକ୍ଷକ ଓ ପୂର୍ବତନ ଖେଳାଳି ନିଜର ମତ ରଖିଥିବା ବେଳେ ଏହାରି ଭିତରେ ପୂର୍ବତନ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଏକ ବଡ଼ ଭବିଷ୍ୟତବାଣୀ କରିଛନ୍ତି। ତେବେ ବିଶ୍ୱକପ୍ 2023ରେ ସବୁଠାରୁ ଅଧିକ ରନ୍ ଭାରତୀୟ ଅଧିନାୟକ ରୋହିତ ଶର୍ମା କରିବେ ବୋଲି ସେ କହିଛନ୍ତି। ତେବେ ବୀରେନ୍ଦ୍ର ସେହ୍ୱାଗ ଏହି ଭିଡ଼ିଓକୁ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ତେବେ ଭାରତୀୟ କ୍ରିକେଟ ଜଗତର ଏହି ପୂର୍ବତନ ଓପନର କହିଛନ୍ତି, "ମୋତେ ଲାଗୁଛି ଅନେକ ଓପନିଂ ବ୍ୟାଟର ସବୁଠାରୁ ଅଧିକ ରନ୍ ସଂଗ୍ରହ ଦୌଡ଼ରେ ଅଛନ୍ତି, କାରଣ ଭାରତର ପିଚ୍ ବ୍ୟାଟିଂ ପାଇଁ ଉପଯୋଗୀ। ତେବେ ସେଥିପାଇଁ ଓପନରଙ୍କୁ ଲମ୍ବା ସମୟ ଯାଏ ବ୍ୟାଟିଂ କରିବାକୁ ସୁଯୋଗ ମିଳିବ। ତେବେ ମୁଁ ଯଦି ଜଣେ ଓପନରଙ୍କୁ ଚୟନ କରେ, ମୋ ମତରେ ସେହି ବ୍ୟାଟର ରୋହିତ ଶର୍ମା ହିଁ ରହିବେ। ତେବେ ବିଶ୍ୱକପ୍ରେ ତ ଅନେକ ଓପନିଂ ବ୍ୟାଟର ଅଛନ୍ତି, କିନ୍ତୁ ଜଣେ ଭାରତୀୟ ହିସାବରେ ମୁଁ ରୋହିତ ଶର୍ମାଙ୍କୁ ଆଗରେ ରଖିବି।" ବ୍ୟୁରୋ ରିପୋର୍ଟ, ଏସ୍କେ ନ୍ୟୁଜ୍ ଓଡ଼ିଆ କେ।